ନମସ୍କାର, ରେଡିଓ ଓଡ଼ିଶାର ସକାଳ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା ସାହୁ। ସମ୍ପୂର୍ଣ୍ଣ ଖବର ଶୁଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଶୁଣିନେବା ଆଜିର ମୁଖ୍ୟ ଖବର। ବିଜେପୁର ଉପନିର୍ବାଚନ ଅଶୋକ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ ଘୋଷଣା କଲା ବିଜେପି। ବିଜେପୁର ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ଆଜି ଶହୀଦ ଦିବସ, ଗାନ୍ଧୀ ଓ ଅନ୍ୟ ଶହୀଦଙ୍କ ସ୍ମୃତିରେ ଦିନ 11ଟାରେ ସାରା ଦେଶରେ ନିରବ ପ୍ରାର୍ଥନା। ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା 5:15ରେ ଉଠିବ ଝାଡ଼। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଶୀତ, ଫେବୃଆରୀ ଦ୍ୱିତୀୟ ସପ୍ତାହରେ ବର୍ଷା ଆଶଙ୍କା। ଏଥର ସମ୍ପୂର୍ଣ୍ଣ ଖବର। ବିଜେପୁର ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବିଜେପି ମଧ୍ୟ ପ୍ରାର୍ଥୀ ଘୋଷଣା କରିଛି। ନୂଆକରି ଦଳରେ ସାମିଲ ହୋଇଥିବା ଅଶୋକ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ବିଜେପି ନିର୍ବାଚନ କମିଟି ସେକ୍ରେଟାରୀ ଜେପି ନଡ୍ଡା ଗତକାଲି ଏହି ଘୋଷଣା କରିଛନ୍ତି। ଆସନ୍ତା ଫେବୃଆରୀ 2 ତାରିଖରେ ଅଶୋକ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ସୂଚନା ମିଳିଛି। ଅନ୍ୟପକ୍ଷରେ ବିଜେଡି ପ୍ରାର୍ଥୀ ରୀତା ସାହୁ ଆସନ୍ତା ଫେବୃଆରୀ 5 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ। ବିଜେପୁର ଉପନିର୍ବାଚନ ପାଇଁ ଆଜି ବିଧିବଦ୍ଧ ଭାବେ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇବ। ଏଥିସହ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ପୂର୍ବ ପ୍ରକାଶ ନିର୍ବାଚନ ସୂଚୀ ଅନୁଯାୟୀ ଫେବୃଆରୀ 6 ତାରିଖ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ନିର୍ଦ୍ଧାରିତ ହୋଇଛି। ଫେବୃଆରୀ 24ରେ ବିଜେପୁର ପାଇଁ ଭୋଟ୍ ହେବ। 28 ତାରିଖରେ ଗଣତି ଓ ଫଳାଫଳ ଘୋଷଣା କରାଯିବ। 2018 ଜାନୁଆରୀ 1 ତାରିଖ ସୁଦ୍ଧା ଚୂଡ଼ାନ୍ତ ଭୋଟର ତାଲିକା ଅନୁଯାୟୀ ଭୋଟ୍ ହେବ। ପ୍ରଥମ ଥର ପାଇଁ ବିଜେପୁରର 270 ବୁଥ୍‌ରେ ଇଭିଏମ୍ ସହିତ ଭିଭିପାଟ୍ ଜରିଆରେ ଭୋଟ୍ ଗ୍ରହଣ କରାଯିବ। 3 ତାରିଖ ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ଶେଷ ହେବ। ଆଜି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ମହାପ୍ରୟାଣ ଦିବସ। ଆମ ଦେଶରେ ଆଜିର ଦିନଟିକୁ ଶହୀଦ ଦିବସ ବା ସର୍ବୋଦୟ ଦିବସ ଭାବେ ପାଳନ କରାଯାଏ। ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏହି ଦିବସ ପାଳିତ ହୁଏ। ଆଜି ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଏବଂ 3 ସେନାର ପ୍ରମୁଖ ଏକତ୍ର ଦିଲ୍ଲୀ ରାଜଘାଟରେ ଥିବା ବାପୁଙ୍କ ସମାଧିପୀଠକୁ ଯାଇ ପୁଷ୍ପ ଅର୍ପଣ କରିବେ। ଦିନ 11ଟାରେ ମହାତ୍ମା ତଥା ଅନ୍ୟ ଶହୀଦଙ୍କ ସ୍ମୃତିରେ ସମଗ୍ର ଦେଶରେ 2 ମିନିଟ୍ ନିରବ ପ୍ରାର୍ଥନା କରାଯିବ। 1948 ଆଜିର ଦିନରେ ଜାତିର ପିତା ମହାତ୍ମା ଗାନ୍ଧୀ ହତ୍ୟାର ଶିକାର ହୋଇଥିଲେ। ଅପରାହ୍ନ 5:17 ସମୟରେ ବିଡ଼ଳା ଭବନରେ ସନ୍ଧ୍ୟା ପ୍ରାର୍ଥନା ପାଇଁ ବାହାରୁଥିବା ବେଳେ ତାଙ୍କୁ ନାଥୁରାମ ବିନାୟକ ଗଡ଼ସେ ପିସ୍ତଲରୁ 3 ରାଉଣ୍ଡ ଗୁଳି ଚଳାଇ ହତ୍ୟା କରିଥିଲେ। ଘଟଣାସ୍ଥଳରେ ବାପୁଙ୍କର ପ୍ରାଣ ଉଡ଼ିଯାଇଥିଲା। ବାପୁଙ୍କ ମହାପ୍ରୟାଣ ଦିବସକୁ ଶହୀଦ ଦିବସ ଭାବେ ପାଳନ କରାଯାଇଥାଏ ଏବଂ ବାପୁ ଉତ୍ସର୍ଗୀକୃତ ଭାବେ କାମ କରୁଥିବା କୁଷ୍ଠରୋଗ ପାଇଁ ଆଜିର ଦିନଟିକୁ କୁଷ୍ଠ ସଚେତନତା ଦିବସ ଭାବେ ମଧ୍ୟ ପାଳନ କରାଯାଇଥାଏ। ମହିମା ଧର୍ମର ଗାଦିପୀଠ ଜୋରନ୍ଦା ମହିମା ଗାଦିରେ ଆଜିଠାରୁ ମାଘ ମେଳା ଆରମ୍ଭ ହେଉଛି। ଏଥିପାଇଁ ପ୍ରଶାସନ ଓ ସାଧୁ ସମାଜ ସମସ୍ତ ପ୍ରକାର ପ୍ରସ୍ତୁତି ସାରିଛନ୍ତି। ଆଜି ସନ୍ଧ୍ୟା 5:15 ସମୟରେ ଝାଡ଼ବତୀ ଜଳିବ। ଆସନ୍ତାକାଲି ଚନ୍ଦ୍ରଗ୍ରହଣ ପଡ଼ୁଥିଲେ ବି ମହିମା ଧର୍ମ ନୀତି ଅନୁସାରେ ଝାଡ଼ବତୀ ଜଳିବାରେ କୌଣସି ବାଧା ନଥିବା ମହିମା ସାଧୁ ଅବିନାଶୀ ବାବା କହିଛନ୍ତି। ଯେଉଁ ମନ୍ଦିରରେ ଦେବ ବିଗ୍ରହ ରଖି ପୂଜା କରାଯାଏ ସେଠାରେ ଚନ୍ଦ୍ରଗ୍ରହଣ ସମୟରେ ପୂଜାନିଧି ନିଷେଧ, କିନ୍ତୁ ମହିମା ଧର୍ମର ଏହି ମନ୍ଦିର ଶୂନ୍ୟ ମନ୍ଦିର, ତେଣୁ ଝାଡ଼ବତୀ ଜଳିବା ସହିତ ଅନ୍ୟାନ୍ୟ ନୀତିକାନ୍ତି ଉପରେ କୌଣସି ପ୍ରଭାବ ନାହିଁ ବୋଲି କହିଛନ୍ତି ନିତ୍ୟାନନ୍ଦ ବାବା। ଭକ୍ତମାନଙ୍କ ଅନୁରୋଧ କ୍ରମେ ତୃତୀୟ ଦିନରେ ମଧ୍ୟ ଝାଡ଼ ଜଳିବା ପାଇଁ ବ୍ୟବସ୍ଥା ହୋଇଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଶୀତ ଜାରି ରହିଥିବା ବେଳେ ଆଗାମୀ ଫେବୃଆରୀ 2ୟ ସପ୍ତାହରେ ବର୍ଷା ହେବାର ଆଶଙ୍କା ଦେଖାଯାଇଛି। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ଫେବୃଆରୀ 2ୟ ସପ୍ତାହରେ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ। ଫେବୃଆରୀ 8-14 ମଧ୍ୟରେ ରାଜ୍ୟର ଗୋଟିଏ କିମ୍ବା 2ଟି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆକଳନ କରାଯାଇଛି। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ ଅନୁସାରେ ବାଲେଶ୍ୱର ସମେତ ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ାଠାରେ ଫେବୃଆରୀ 10ରୁ କୋହଲା ପାଗ ରହିବ। ଗୋଟିଏ ବା 2ଟି ସ୍ଥାନରେ ବର୍ଷା ହୋଇପାରେ। ଅପରପକ୍ଷେ କିଛି ଦିନ ଆଭ୍ୟନ୍ତରୀଣ ଓଡ଼ିଶା ପ୍ରବଳ ଶୀତରେ କମ୍ପୁଛି। ଗତ 3 ଦିନ ମଧ୍ୟରେ ତାପମାତ୍ରା ହ୍ରାସ ପାଇଛି। ଫୁଲବାଣୀରେ ତାପମାତ୍ରା 3.5 ଡିଗ୍ରୀ ଥିବାବେଳେ ଦାରିଙ୍ଗବାଡ଼ିରେ ଏହା 5 ଡିଗ୍ରୀ ତଳକୁ ଖସିଛି। ଏହି ସପ୍ତାହରେ ଶୀତ କମିବ ନାହିଁ ବୋଲି ଜଣାପଡ଼ିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଶରତଚନ୍ଦ୍ର ସାହୁ କହିଛନ୍ତି ଯେ ଫେବୃଆରୀ 3 ପର୍ଯ୍ୟନ୍ତ ପାଗ ଅପରିବର୍ତ୍ତିତ ରହିବ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ମୁଖ୍ୟ ଖବର। ବିଜେପୁର ଉପନିର୍ବାଚନ ଅଶୋକ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ ଘୋଷଣା କଲା ବିଜେପି। ସେପଟେ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ଆଜି ଶହୀଦ ଦିବସ, ଗାନ୍ଧୀ ଓ ଅନ୍ୟ ଶହୀଦଙ୍କ ସ୍ମୃତିରେ ଦିନ 11ଟାରେ ସାରା ଦେଶରେ ନିରବ ପ୍ରାର୍ଥନା। ବିଶ୍ୱ ପ୍ରସିଦ୍ଧ ଜୋରନ୍ଦ ମେଳା ଆଜି 5:15 ଉଠିବ ଝାଡ଼। ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଶୀତ, ଫେବୃଆରୀ 2ୟ ସପ୍ତାହରେ ବର୍ଷା ଆଶଙ୍କା।
ସକାଳ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.radioodisha.com। ନମସ୍କାର।